ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ଅମୃତ ମହୋତ୍ସବ ପାଳନ ଅବସରରେ ଆଜିକି 75 ସପ୍ତାହ ଧରି ଏ କାର୍ଯ୍ୟକ୍ରମ ସମଗ୍ର ଦେଶରେ ଚାଲୁଥିଲା। ଆଜି ତାର ଅନ୍ତିମ ଦିବସ। ତ ସେଭଳି ଭାବରେ ଆପଣ ଦେଖିଥିବେ ପ୍ରଥମେ 2021 ମାର୍ଚ୍ଚ 21ରେ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦାଣ୍ଡି ଯାତ୍ରା ହୋଇଥିଲା, ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। ତ ସେଇଦିନ ଠାରୁ ଇଏ କାର୍ଯ୍ୟକ୍ରମ ସମାଜର ବିଭିନ୍ନ ବର୍ଗରେ ଅନୁଷ୍ଠିତ ହେଉଛି। ଯେତେ ପୁରୁଣା ହେବ ସେତେ ୟା ବିଷୟରେ ଚର୍ଚ୍ଚା ଆଲୋଚନା ହେବ। ରକ୍ତ ତୀର୍ଥ ଇରମ୍ ବିଷୟରେ ମୁଠାଏ ମାଟି ଚିପୁଡ଼ି ଦେଲେ ରକ୍ତ ଯେଉଁଠି ଝରି ପଡ଼େ ସେଭଳି ସଂଗ୍ରାମ ମାଟିକୁ ମୁଁ ପ୍ରଣିପାତ କରୁଛି। ଏବଂ ସେ ଜାଗାରେ ଆମେ ସୌଭାଗ୍ୟ ମଣୁଛୁ ଯେ ଆମ ପୂର୍ବଜମାନେ ଯେଉଁ ଲଢ଼ିଥିଲେ, ଆମ କଥା କହିବାର ଅଧିକାର ଯେଉଁ ଆଜି ମିଳିଛି, ଦେଶ ସ୍ୱାଧୀନତା ମିଳିଛି, ଯେଉଁ ଆଜି ଆମେ ଆମ ଦେଶର ପରିକଳ୍ପନା ଆମେ କରିପାରୁଛନ୍ତି, ଆମ ଲୋକ ପ୍ରତି ନିର୍ବାଚିତ କରୁଛନ୍ତି, ଯେଉଁମାନଙ୍କ ବଳିଦାନ, ଯେଉଁମାନଙ୍କ ତ୍ୟାଗ ତପସ୍ୟା ଶହୀଦ ହେବା କାରଣରୁ ଆଜି ସଫଳ ହେଇଛି, ସେ ଲବଣ ସତ୍ୟାଗ୍ରହ ହଉ, ଭାରତ ଛାଡ଼ ଆନ୍ଦୋଳନ ହଉ, ଇରମର ସେ ଶହୀଦ ହୁଅନ୍ତୁ, ଲୁଣିଆର ଶହୀଦ ହୁଅନ୍ତୁ, ଯେକୌଣସି ଇଏ ଶହୀଦଙ୍କର ତ୍ୟାଗପୂତ ଜୀବନ ବିଷୟରେ ଯେତେ ଆମେ ଜାଣିବା ସେତେ ଆମକୁ ଆମ ଲୋକଙ୍କୁ ପ୍ରେରଣା ଉତ୍ସାହ ମିଳିବ।